ମୟୂରଭଞ୍ଜ କଳା ଐତିହ୍ୟ ଆଉ ସଂସ୍କୃତିର ମାଟି। ଲୋକକଳା ଛଉ ନୃତ୍ୟ ଆଉ ଶିମିଳିପାଳ ଅଭୟାରଣ୍ୟ ପାଇଁ ଆଜି ବିଶ୍ୱରେ ପରିଚିତ। ଗୋଟିଏ ପାର୍ଶ୍ୱରେ ଶିମିଳିପାଳର ଶୀତଳ ପବନ ଆଉ ଆଦିବାସୀମାନଙ୍କର ସରଳତା ଆଉ ଆତ୍ମୀୟତା ଆପଣମାନଙ୍କୁ ନିଶ୍ଚିତ ଭାବରେ ଟାଣି ଆଣିବ ଏହି ମୟୂରଭଞ୍ଜ ମାଟିକୁ। ସେହି ଶିମିଳିପାଳର ପାଦଦେଶରେ ରହିଥିବା ଗୋଟିଏ ଛୋଟିଆ ଆଦିବାସୀ ଗାଁଟିଏ। ସତେକି ଇନ୍ଦ୍ରଧନୁ ତାର 7ଟି ରଙ୍ଗ ବୁଣି ଦେଇଛି ଏହି ଗାଁରେ। ଗ୍ରାମବାସୀଙ୍କ ନିଜସ୍ୱ ଉଦ୍ୟମରେ ଆଜି ଦେଶ ଆଉ ବିଦେଶରେ ପରିଚିତ ଏହି ଛୋଟିଆ ଆଦିବାସୀ ଗାଁଟି। ଓଡ଼ିଶାର ସବୁଠାରୁ ସ୍ୱଚ୍ଛ ଆଉ ସୁନ୍ଦର ଗାଁ। ଗାଁଟିର ନାଁ ହେଉଛି ବୋବେଇଯୋଡ଼ା। ଆଜି ଆମେ ବୁଲିଯିବା ସେହି ବୋବେଇଯୋଡ଼ା ଗାଁକୁ, ଯିଏକି ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି, ସ୍ୱତନ୍ତ୍ର ଗୋଟେ ଉଦାହରଣ ସୃଷ୍ଟି କରିଛି ସ୍ୱଚ୍ଛତା କ୍ଷେତ୍ରରେ ସାରା ଭାରତ ପାଇଁ। ଓଡ଼ିଶାର ଗର୍ବ ଆଉ ଗୌରବ ବୋବେଇଯୋଡ଼ା। ଏଇ ହେଉଛି ସେହି ଗାଁ ଯେଉଁ ଗାଁରୁ ସାନ୍ତାଳୀ ଭାଷାର ପ୍ରଚାର ଓ ପ୍ରସାର ଘଟିଥିଲା। ଚାଲନ୍ତୁ ସେ ଗାଁକୁ ଯିବା, ବେଶୀ କିଛି ଜାଣିବାକୁ ଚେଷ୍ଟା କରିବା, ଗ୍ରାମବାସୀଙ୍କ ସହିତ ମିଶିବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ବହୁତ ମଜା ଆସିବ ଏହି ଭିଡ଼ିଓଟିରେ। ଜୟ ଜଗନ୍ନାଥ, ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ବର୍ତ୍ତମାନ ଆମେ ଯଶୀପୁରରୁ ବାହାରି ଯାଉଛୁ ବିଷୋଇ ଅଭିମୁଖେ। ଆକାଶରେ ମେଘ ପୁରା ଢାଙ୍କି ହୋଇକି ରହିଛି ଆଉ ଡାହାଣ ପାର୍ଶ୍ୱରେ ରହିଯାଇଛି ଶିମିଳିପାଳ ଅଭୟାରଣ୍ୟ। ମେଘୁଆ ପାଗରେ ଶିମିଳିପାଳର ଥଣ୍ଡା ପବନ ଦେହରେ ବାଜିଲେ ହାଲକା ହାଲକା ଶୀତ ଅନୁଭବ ହେଉଛି। ରାସ୍ତାର ଦୁଇ ସାଇଡ଼୍ରେ ବି କାଶତଣ୍ଡି ଫୁଲ ଫୁଟିଛି, ଯିଏକି ଆଭାସ ଦେଉଛି କି ଶୀତର ଆଗମନର। ପ୍ରକୃତି ରାଣୀ ଯେମିତି ନିଜର ସବୁ ସୌନ୍ଦର୍ଯ୍ୟ ଅଜାଡ଼ି ଦେଇଛି ଏହି ଶିମିଳିପାଳ ଅଭୟାରଣ୍ୟରେ। ଶୀତ ଋତୁ ଆସିଗଲେ ଦେଶ ବିଦେଶର ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ ଏହି ଶିମିଳିପାଳକୁ। ଏଠାକାର ଶାନ୍ତ ଶୀତଳ ସବୁଜ ବନାନୀ ପରିବେଶ ଆଉ ଶାନ୍ତ ସରଳ ନିରୀହ ଆଦିବାସୀ ଜନଜାତି ଲୋକମାନଙ୍କର ଜୀବନଶୈଳୀ ବାହାର ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ରାଇଟ୍ ସାଇଡ଼୍ରେ ଯେଉଁ ପାହାଡ଼ ଦେଖାଯାଉଛି, ଏସବୁ ଶିମିଳିପାଳର ପାହାଡ଼। ଭୁବନେଶ୍ୱରଠାରୁ ପାଖାପାଖି 265 କିଲୋମିଟର ଆସିଲା ପରେ ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ। ଟାଇମ୍ ବାଜିଲାଣି 1:33 ବାଜିଲାଣି। 265 କିଲୋମିଟର ଆସିଲା ପରେ ଆମେ ପହଞ୍ଚି ଯାଇଛୁ ଓଡ଼ିଶାର ସବୁଠାରୁ ସୁନ୍ଦର ଆଉ ପରିଷ୍କାର ଗାଁରେ। ସେପଟୁ ଆମେ ଯଶୀପୁର ଦେଇକି ଆସିଲୁ। ଯଶୀପୁର ଆଉ ଦୂରତା ରହୁଛି 35 କିଲୋମିଟର। ଏପଟେ ଗଲେ ସିଧା ଯିବା ବିଷୋଇ। ଯଶୀପୁରରୁ ସେପଟୁ 35 କିଲୋମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ରେ ଏମିତି ଗୋଟିଏ ଷ୍ଟାଚୁ ରହିଛି। এই ଷ୍ଟାଚୁରୁ ଆମେ ଲେଫ୍ଟ ସାଇଡ଼୍ ଯିବା। ଏଇଟା କେଉଁ ଭାଷାରେ ଲେଖା ହେଇଛି, ସାନ୍ତାଳୀ ଭାଷାରେ ବୋଧେ, ବୁଝି ହେଉନି। ଗାଁକୁ ଯିବା, ତାଙ୍କ ବିଷୟରେ ଟିକେ କଥା ହେବା। ଏଠି ତ ଲେଖା ହେଇଛି ସାନ୍ତାଳୀ ଭାଷାରେ, ବୋଧେ ସେ ଲାଙ୍ଗୁଏଜ୍ ବୁଝି ହେଉନି। ଯିବା ଭିତରକୁ। ଏଇଠୁ ଆଉ ପାଖାପାଖି 1/2 କିଲୋମିଟର ଗଲା ପରେ ଗାଁଟି ପଡ଼ିବ। ଆମେ ଏବେ ଗାଁ ଭିତରକୁ ଏଣ୍ଟ୍ରି କରିବା, ଦେଖିବା ଗାଁର ସୌନ୍ଦର୍ଯ୍ୟ କେମିତି ରହିଛି। ଏଠି ମାଉସୀ ଜଣ ହାଣ୍ଡିଆ ବିକ୍ରି କରୁଛନ୍ତି। ତ ଚାଲନ୍ତୁ ଯିବା ଗାଁ ଭିତରକୁ। ତ ଗାଁକୁ କିଛି ଏଭଳି ରାସ୍ତା ରହିଛି, ପିଚୁ ରୋଡ଼। ଦୁଇ ସାଇଡ଼୍ରେ ନଡ଼ିଆ ଗଛ ଲାଗିଛି। ପ୍ରାଥମିକ ବିଦ୍ୟାଳୟଟା ରହିଛି ଗାଁର ଆରମ୍ଭରୁ। ଏଠି ଗୋଟେ ଟାୱାର ଖୁଣ୍ଟ ଉପରେ କିଛି ପାଣି ଟାଙ୍କି ଗୋଟେ ରହିଛି। ଯିବା ବର୍ତ୍ତମାନ ଭିତରକୁ। ଗାଁ ଭିତରକୁ ଆମକୁ ସ୍ୱାଗତ କଲେଣି ଛେଳି ଆଉ କୁକୁଡ଼ା। ଗାଁ ବୁଲିବାକୁ ଆସିଲେ ଆପଣଙ୍କର? ଗାଁ ବୁଲିବା ପାଇଁ ଆସିଲେ? ସବୁ ହେଇଛି ପୁରା। ମୋ କୋଉ କଲରରେ ହେଇଛି ଏଇଟା? କଲର କ'ଣ ଲାଗିଛି? କଲର ଲାଗିଛି ନା ମାଟି ବି ମିଶିଛି?
पिंडाटा बोधे माटी हो ना ये निजे निजे करूँ ना किए आसूसी बाहर करने निजे निजे करूँ যাত্রা কম মকর যাত্রা মକর ଆଉ କଣ ये सब माटी आउ कलर रे किसी कलर मिसी मैंने सब निजे निजे करूँ कौन बाहर मैंने कलर मिस्त्री को भी डाकुना निजे निजे सब एमती कांथरे पेंट करा गाँव रे पूरा रही डस्टबिन कि अलिया भी बाहर पकड़ मना गोटे अलिया भी बाहर ना दांडे किसी अलिया ना नुआखिया आज बोदा किणा से धान ना हेब ना गोटे बोली आम चाष कर अमर हम ना आम सब बड़ ये मुझे अरे पावर बैंक आने टाइल छपर घर गोटी गोटे रखाई खंदे छोट छोट पीस सब बेस बड़ छोट छोट पीस गोटे रखाई खंदे ड्रेन रे भी सुविधा रही पानी जहाँ रास्ता से साइड हो चली आगे गोटे पर गोटे रखाई ये अलग पानी बोहिया अलग सी गोटे गोटे अलग टाटा टाटा कलर पेज पानी मिसाई अच्छा अच्छा ये सब छांच रही ना हाथ में कौन मैं जहाँ घर से पूरा निज हाथ में कौन झील पे
ତାର ଗାଁରେ କେବଳ ଆର୍ଟିଷ୍ଟ ସମସ୍ତେ ଅଛନ୍ତି ନା ସମସ୍ତେ ଗୋଟେ ଗୋଟେ କଳାକାର ଆଉ ଏଇଟା ବୋବେଇ ଯୋଡ଼ା ଗାଁ ନା ପଞ୍ଚାୟତ କ'ଣ ଏଇଟା ଅଛି ଭାତ ଛତ୍ର ଏଇଟା ଯଶୀପୁରରେ ଯାଉଛି ନା ଏପଟେ ବିଶୋଇ ବ୍ଲକ ବିଶୋଇ ଆମର ଯେତେବେଳେ ଶିବରାତ୍ରି ପାତା ପର୍ବ ହୁଏ ସେଇ ସେତେବେଳେ ଶିବରାତ୍ରି ଫେମସ୍ ନା କ'ଣ ଶିବରାତ୍ରି କି ବର୍ଷକୁ ବର୍ଷ ସବୁ ଚେଞ୍ଜ କରାଯାଏ ଏଇଟା କୌଣସି ସେ ପୁରସ୍କାର କି ପ୍ରାଇଜ୍ ଉଦ୍ଦେଶ୍ୟରେ କରାଯାଏନି କିନ୍ତୁ ତ ଅଲ୍ ଓଡ଼ିଶାରେ ଫେମସ୍ ହୋଇଗଲାଣି ମୟୂରଭଞ୍ଜରେ ଗୋଟେ ଗାଁ ଅଛି ବୋବେଇ ଯୋଡ଼ା ସବୁଠୁ ସୁନ୍ଦର ଗାଁ ଆମେ ସବୁ ସେମିତି ଶୁଣିକି ଆସିଛୁ ଭୁବନେଶ୍ୱର ଆମେ ଆସିଛୁ ଏଇ କିଛି ଦିନ ଆଗରୁ ଆମର 7 ଦିନ 8 ଦିନ ଖଣ୍ଡେ ହେଲା ଆଗରୁ ଜାପାନରୁ ଆସିଥିଲେ ଜାପାନରୁ ଆସିଥିଲେ ଆଜ୍ଞା ନା ବିଦେଶୀ ପର୍ଯ୍ୟଟକ ବି ଆସୁଛନ୍ତି ବୁଲିବା ପାଇଁ ନା ମାନେ କିଛି ପୁରସ୍କାର ସବୁ ମିଳିଲାଣି ନା ଏଇ ଆମର ଜୁନ୍ ମାସରେ ଆସିଥିଲେ ଆମେରିକାରୁ ଆସୁଛନ୍ତି ଆମେରିକାରୁ ବହୁତ ଥର ଆସିଲେଣି ଏତେ ସୁନ୍ଦର ସବୁ କାରୁକାର୍ଯ୍ୟ କରାହେଇଛି ଦେଖିବାକୁ ତ ବିଦେଶରୁ ଆସିବେ ନା ଏଥର ଜାପାନରୁ ଆସିଥିଲେ 3 ଜଣ ଆସିଥିଲେ ଦେଖିବା ପାଇଁ ଓଡ଼ିଶାର ଗୋଟେ ଗୌରବ କଲେକ୍ଟର ସାର୍ ତ ଯେବେ ବି ଏପଟେ ଆସନ୍ତି ସେ ଗାଁଟାକୁ ପଶିକି ହିଁ ଯାଆନ୍ତି ଏ ଭିତରେ ପଶିକି ଯାଆନ୍ତି ନା ଯେବେ ବି ନାଇଁ ଆକ୍ଚୁଆଲି ମାନେ ମାସରେ 2 ଥର 3 ଥର ତ ପଶିକି ହିଁ ଯାଏ ସମସ୍ତଙ୍କ ଆଗରେ ସେମିତି କାମ ବି ସେମିତି ହେଇଛି ସେ ପାରମ୍ପରିକ ସେଇ ଯେଉଁ ରହିଛି ଟାଇଲ ଛପର ନା ଟାଇଲ ଗୁଡ଼ାକ ତାପରେ ମାଟି କାନ୍ଥ ଆଉ ଠିକ୍ କ'ଣ ରାଜ୍ୟସଭା ସାଂସଦଙ୍କ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ ଆଲୋକୀକରଣ ବ୍ୟବସ୍ଥା ବି କରାଯାଇଛି ସୋଲାର ସିଷ୍ଟମ ସବୁ ଲାଗିଛି ନା ତାପରେ ଟାଙ୍କି ପାଣି ବି ବ୍ୟବସ୍ଥା କରାହେଇଛି ଆମର ଟାଙ୍କି ତ ସେଇ ସ୍କୁଲ ପାଖରେ ଯୋଉଟା ଅଛି ଗୋଟେ ଗାଁ ବାହାରେ ଇଏ କରାହେଇଛି ସେ ଯୋଉ ଗୋଟେ ମୂର୍ତ୍ତି ଆମେ ଦେଖିଲୁ ମଝିରେ ଲିକେଜ ହେଇଯାଏ ପାଣି ଆମେ ଗୋଟେ ଷ୍ଟାଚୁ ଦେଖିଲୁ ସେ ରୋଡ ସାଇଡରେ ସାନ୍ତାଳୀ ଅଲଚିକ ମାଷ୍ଟର ଥିଲେ ସିଏ ହିଁ ଆମକୁ ମାନେ ଏଇ ବାର୍ତ୍ତାଟା ଦେଇଥିଲେ ଯେ ସଫାସୁତୁରା ଗାଁଟା ରଖିବା ସେ କ'ଣ ମାନେ ଆମର ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଆରମ୍ଭ କଲେ ସ୍ୱଚ୍ଛ ଭାରତ ତା ଆଗରୁ ମାନେ ଆମେ ଆମକୁ ସଫାସୁତୁରା ରଖିବା ପାଇଁ ସ୍ୱଚ୍ଛତା ସିଏ ଗୋଟେ ଏଇଟା କେଉଁ ଭାଷାରେ ଲେଖା ଯାଇଛି ତାଙ୍କ ତଳେ ଆମେ ପଢ଼ିପାରିଲୁନି ସେ ଭାଷା ସେଟା ଆମର ସାନ୍ତାଳୀ ଭାଷା ନା ଆପଣଙ୍କର ଯାଉ ଭଲ ଲୋକାଲ ଜିନିଷକୁ ନିଜର କଲଚରକୁ ସେମାନେ ରଖିଛନ୍ତି ସେଠି ଓଡ଼ିଆ ଭାଷାରେ ବି ଲେଖା ହେଇନି ତାଙ୍କ ଭାଷାରେ ସେମାନେ ଲେଖିଛନ୍ତି ଟିକେ ଦେଖେଇଦେବେ ଗାଁରେ କ'ଣ ଅଛି କେଉଁଠି କ'ଣ ରହିଛି ସବୁ ଭାଇ ଆମକୁ ଗୋଟେ ସହଯୋଗ କରୁଛନ୍ତି ଆମ ସାଙ୍ଗରେ ଆସିବେ ଗାଁଟାକୁ ଟିକେ ବୁଲେଇକି ଦେଖିବେ ସବୁ ଇଏରେ ହିଁ ଭାଇମାନେ ସେମାନେ ଯାଆନ୍ତି ବୁଲିବା ପାଇଁ ଟିକେ ଇଏ ଲାଗେ ହଁ ଏକଲା ବୁଲିବା ପାଇଁ ହଁ ଗାଁର ପ୍ରବେଶ ପଥରେ ଯେଉଁ ପ୍ରତିମୂର୍ତ୍ତିଟି ରହିଛି ସେ ପ୍ରତିମୂର୍ତ୍ତିଟି ହେଉଛି ଏ ଗାଁର ଜଣେ ଶିକ୍ଷକଙ୍କର ତାଙ୍କରି ଉଦ୍ୟମରେ ତାଙ୍କରି ନେତୃତ୍ୱରେ ଗ୍ରାମବାସୀ ବୃନ୍ଦ ଏକତ୍ରିତ ହୋଇ ସ୍ୱଚ୍ଛ ଭାରତ ମିଶନ ଆରମ୍ଭ ହେବା ପୂର୍ବରୁ ସ୍ୱଚ୍ଛତାକୁ ଆପଣେଇ ନେଇଛନ୍ତି ଏଇଟା ମାନେ ଗ୍ରାମବାସୀ ତରଫରୁ କିଣା ଯାଇଛି କ୍ଲବରୁ କିଣା ଯାଇଛି ହଁ ଏଗୁଡ଼ା ତ ପଞ୍ଚାୟତ ଦିଆହେଇଥିବ ଆଉ ଯେଉଁ ମାନେ ଛେଳି ପାଳନ ବୋଧେ ବେଶୀ କରୁଛନ୍ତି ଗାଁରେ ଛେଳି ଆଉ ଚାଷବାସ ଯାହା ଥିବ ଆଉ ଏଇଟା କ'ଣ କ୍ଲବ ଘରଟା ପୂଜାପୂଜି ଚାଲିଛି ବୋଧେ ପ୍ରସାଦ ବଣ୍ଟା ହେଉଛି ଏଇଟା ଦୋକାନ ଘର ବୋଧେ ଗୋଟେ ଅଛି ବନ୍ଦ ଅଛି BERM ବାବଜୋଲା ମିନିଂ କ'ଣ ଅର୍ଥ କ'ଣ ତାର ଆଚ୍ଛା କମ୍ୟୁନିଟି ସେଣ୍ଟର ଗାଁ ନା
ଏଇଟା ବୋବେଇ ଯୋଡ଼ା କ'ଣ କହୁଛନ୍ତି ନା ବାବ ଯୋଡ଼ା? ଓଡ଼ିଆ ଓଡ଼ିଆରେ ବୋବେଇ ଯୋଡ଼ା। ନାମ ଯେମିତି ଥାଏ ତାର ଗୋଟେ ଇଏ ବି ମାନେ ଡାକ ନାମ ଗୋଟେ ଥାଏ। ହଁ ହଁ ଡାକ ନାଁ ଗୋଟେ, ହଁ ଭଲ ନାଁ ଗୋଟେ ଥାଏ। ଏଇଟା ବାବଜୋଲା ହେଲା, ସେଇଟା ଆପଣଙ୍କର ଯେଉଁ ଅଛି ଭାଷା ସେଇଟାରେ ହେଲା ବାବଜୋଲା ଗାଁ ନାଁ। ଆମ ଭାଷାରେ ହେଲା ବାବ ଯୋଡ଼ା, ଆମର ଓଡ଼ିଆ ଭାଷାରେ ହେଲା ବୋବେଇ ଯୋଡ଼ା। ବୋବେଇ ଯୋଡ଼ା। ଅନ୍ ଡେଟ୍ 10 ମାର୍ଚ୍ଚ 2024 ଇନ୍ ପ୍ରେଜେନ୍ସ ଅଫ୍ ଆଚ୍ଛା ଷ୍ଟିଲ୍ର ପୁରା ରେଲିଂ ବାଡ଼ ଦିଆଯାଇଛି। ଏଠି ପାଣି ଟାଙ୍କି ଗୋଟେ ଅଛି, ଇଏ ବି ସୋଲାରର। ଏଇଟା ବି ସୋଲାର। କୀର୍ତ୍ତନ ସବୁ ହେଉଛି ନା ଆପଣଙ୍କର ଯେଉଁ ଡ୍ରାମା ହେଉଛି? ଗୋଟେ ସିଲିଂ ହେଇଛି, ଲାଇଟ୍ ଲାଗିଯାଇଛି। ଏମିତି ପରିବେଶ ରହିବାକୁ ଭଲ ଲାଗୁଥିବ। ଆପଣଙ୍କ ଗାଁର ଲୋକ ବୋଧେ କେହି ଆଉ ବାହାରକୁ ଯାଉନଥିବେ କାମ କରିବା ପାଇଁ ନା କ'ଣ? ଏମିତି ଗାଁକୁ ଛାଡ଼ିକି କିଏ ଯିବ? ମାନେ ଯେଉଁଠି ବାହାରୁ ଲୋକ ଆସୁଛନ୍ତି ଦେଖିବା ପାଇଁ। କ୍ଲବରେ 300 ମେମ୍ବର, ସବୁ ଏଇ ଗାଁ ଲୋକ। ଏଇ ଗାଁକୁ ତ ଯିଏ ଆସିବ ସିଏ ଯିବାକୁ ଇଚ୍ଛା କରିବନି। ଏଇଟା ତାଙ୍କ ଘର, ଛାତ ଘରଟା। ଆଚ୍ଛା ତାଙ୍କ ନାଁ କ'ଣ ଥିଲା? ମଧୁସୂଦନ ମାରାଣ୍ଡି। ଆଚ୍ଛା ହଁ ହଁ ହଁ, ସେ ଗାଁର ମୁଖିଆ ଟାଇପ୍ର ଥିଲେ ଆଉ। ଆମର ଏମିତି କଲେଜରେ କେଉଁଠି ଅଛନ୍ତି? ସାହିତ୍ୟ ଏକାଡେମୀରେ ଆୱାର୍ଡ଼ ପାଇଥିଲେ। ଆଚ୍ଛା ହଁ ହଁ ହଁ, ସେତେବେଳେ ରାଷ୍ଟ୍ରପତି ଥିଲେ, ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି। ଆଚ୍ଛା ପଦ୍ମଶ୍ରୀ ଡକ୍ଟର ଦମୟନ୍ତୀ ବେସରା। ରାମନାଥ କୋବିନ୍ଦ ଯେତେବେଳେ ରାଷ୍ଟ୍ରପତି ଥିଲେ ଆମର, ସେ ସେତେବେଳେ ରାଷ୍ଟ୍ରପତି ଆୱାର୍ଡ଼ ପାଇଛନ୍ତି, ପଦ୍ମଶ୍ରୀ ଆୱାର୍ଡ଼। ତାଙ୍କ ଘର ଏଇଟା ନା? ରହୁନାହାନ୍ତି ବୋଧେ ସେଇଠି? ଏସବୁ ଦେଶୀ କୁକୁଡ଼ା। ମାଉସୀ ଲିପା ହେଉଛି ଆଉ ଗୋବର ବି ମିଶୁଛି ବୋଧେ ନା କ'ଣ? ଆଉ ଗୋବରଟା ତାକୁ ଟାଇଟ୍ କରି ରଖିବ, ଆଉ କିଛି ନଷ୍ଟ ହେବନି ଆଉ। ଶୁଖିଗଲା ପରେ ଆଉ ଥରେ ଗୋବର ଲିପା ହେବ, ଆଉ ତାପରେ ଖାଲି ପ୍ଲେନ୍ ଗୋବର ଲିପା ହେଉଥିବ ଆଉ।
ଭାଇ ଆପଣଙ୍କ ନାଁଟା କ'ଣ? ସୁନାରାମ ହାସଦା। ସୁନାରାମ ହାସଦା। ହଉ ହଉ ଭାଇ, ଆଉ ବହୁତ ବହୁତ ଧନ୍ୟବାଦ। ଆଉ ଗାଁଟାକୁ ପୁରା ବୁଲେଇକି ଦେଖିଲେ। ସେଠି ଗୋଟେ ଅଛି ବୋଧେ କ'ଣ କମ୍ପୋଷ୍ଟ ହେଉଛି ନା କ'ଣ? ଆଚ୍ଛା ପୂଜା ହେଉଛି। ଆଚ୍ଛା ସୋଲାର ପ୍ୟାନେଲ ଲାଗିଛି, ଚାର୍ଜ ରହୁଛି, ଚାର୍ଜ କନେକ୍ସନ୍ ଅଛି ଏଥିରେ? ଅଛି ତ ଲାଗିଥିବ ଅଟୋମେଟିକ୍ ଟାଇମର୍ ଲାଗିଥିବ ବୋଧେ, ନା ବନ୍ଦ କରିବାକୁ ପଡ଼ୁଛି? ହୁଁ ହୁଁ। ଆଜ୍ଞା, ଧାନ ଚାଷ, ତାପରେ ଧାନ ଚାଷ ସରିଲେ ଆମର ସୋରିଷ, ଗହମ, ଧାନ ଚାଷ ସରିଲା ପରେ ସୋରିଷ, ଗହମ ସବୁ ଲାଗେନି? ମାଣ୍ଡିଆ ଚାଷ ଏପଟେ ହୁଏ ନା କ'ଣ? ୟା ପରେ ହବ? ନା ଲଗା ହେଇଛି, ଚାଷ କରି ମାଣ୍ଡିଆ ଲଗା ହେଇଛି। ଏଇଠି ପୂଜା ଅର୍ଚ୍ଚନା ସବୁ ହୁଏ ଆପଣଙ୍କର ପରମ୍ପରା ଅନୁସାରେ ନା କ'ଣ? ମାଝି ମାଝି ବୁଢ଼ୀ। ଆଚ୍ଛା, ଏଠି ଶିବରାତ୍ରିକୁ ପୂଜା ହୁଏ ନା ଅଲଗା କିଛି ପର୍ବ ଅଛି ୟାର ଅଲଗା? କାଳୀ ପୂଜା ବେଳେ, ଫୁଲ ପୂଜା ଆମର ଯୋଉ ଅଛି। ହୁଁ ହୁଁ। ଯାଇ ହବ ଉପରକୁ? ଲାଇଟ୍ ଥାଉ, ଲାଇଟ୍ ଜଣା ପଡୁଛି। ଓ ସିଲିଂରେ ଡାଇରେକ୍ଟ ଲାଇଟ୍ ଲାଗିଯାଇଛି, ବଢ଼ିଆ ସୁବିଧା ହେଇଛି। ଯେଉଁ ସେ କହୁଥିଲେ କ'ଣ ଯେଉଁ ବଳି ଫଳି ପଡ଼ନ୍ତି ବୋଧେ ବୋଦା, ଏଠି କହୁଥିଲେ ଜଣେ ଭାଇ ଦେଖାଉଥିଲେ, କହିଲେ କ'ଣ ବୋଦା ନା କ'ଣ ଏମିତି କହୁଥିଲେ। ସେଇଟା ଆମର 5 ବର୍ଷର ଥରେ ସେଇଠି ଅଛି। ଆଉ ସେ ଆଗରେ ଅଛି ନା? ଏମିତି ପଶିବାକୁ ଦିଅନ୍ତି ନା। ହୁଁ ହୁଁ ହୁଁ। ଏଇଟା ହେଲା ଗାଁର ସବୁଠୁ ପବିତ୍ର ଜାଗା। ଫିଲ୍ମ ସବୁ ହେଇଛି ସେମିତିଆ ଗାଁଟା, ଲୋକେସନ୍ ବି ବହୁତ ବଢ଼ିଆ ଅଛି। ସାନ୍ତାଳୀ ଆଲବମ୍ 157ଟା ସୁଟିଂ ହେଇଛି। କିଏ କିଏ ହିରୋ ସବୁ ଆସିଥିଲେ ମନେ ଅଛି? ହିରୋଇନ୍ ବେଶୀ ଆସନ୍ତି, ଆମର ଓଡ଼ିଆ ହିରୋଇନ୍ ଶିବାନୀ ବି ଆସନ୍ତି। ଓ ଶିବାନୀ। ଆଚ୍ଛା, ଏ ଗାଁରେ 15ରୁ 20ଟି ଫିଲ୍ମ ଗୀତ ଓ ଓଡ଼ିଆ ଆଲବମ୍ ଗୀତ ସୁଟିଂ ହେଇଛି। ବହୁତ ବଡ଼ ବଡ଼ କଳାକାର ଆସିକି ଏଠି ସୁଟିଂ କରିକି ଯାଇଛନ୍ତି। ବୁଲି ସାରିଲା ପରେ ଆମେ ଯାଉଛୁ ମନ୍ଦିରକୁ। ପାଖରେ ଅଛି ଗୋଟେ ମନ୍ଦିର, ଗାଁର ମନ୍ଦିର। ଚାଲ ଦେଖିବା ମନ୍ଦିର କ'ଣ କେମିତି ରହିଛି। ଆଚ୍ଛା, ଏଇଟା ଶିବ ମନ୍ଦିରଟା ବୋଧେ? ବିରାଟ ବଡ଼ ତେନ୍ତୁଳି ଗଛ, ଦୋଳି ଲାଗିଛି। ବାହାରୁ ଦର୍ଶନ କରିଦେବା ବାବାଙ୍କୁ। ମହାଦେବ ଅଛନ୍ତି ପୁରା ଭିତରେ।
ଜାଗରରେ ଆଖପାଖରୁ ଲୋକ ସବୁ ଆସୁଥିବେ ଆଉ ଆମର ଯଶପୁର ସାଇଡ଼ରୁ ଦେଖି ଆସନ୍ତି ଯଶୀପୁର ସାଇଡ଼ରୁ। ପୁରା ଭିଡ଼ ଜାଗର ବସିବ। ଏବେ ତ ପୂଜା ପର୍ବ ନାହିଁ ବୋଲି ଏସବୁ ଏମିତି ହେଇକି ପଡ଼ିଛି, ସେତେବେଳକୁ ସଫା ହେଇଯାଇଥିବ ଆଉ। ରାସ୍ତାଟା ଆମର ଏଇ ଦେଇକି ବୁଲିବ। ଆଚ୍ଛା, ଏଇଠୁ ରାସ୍ତାଟା ପୁରା ବାହାରିଗଲେ ସେଇ ପଡ଼ିଆ ଦେଇକି ବାହାରିବ ଆଉ। ଆଉ ସେଇଟା ବୋଧେ ଯେଉଁ ଗାଁର ଷ୍ଟାର୍ଟିଂରୁ ସେଇଟା ବୋଧେ ପଡ଼ିଆଟା, ଯାତ୍ରା ପଡ଼ିଆଟା। ଯାତ୍ରା ପଡ଼ିଆ ଆମେ ସେଇପଟେ ହିଁ ଆସିଲୁ। ଏଠୁ ସିଧା ରାସ୍ତାଟା ବନା ହେଇନି। ଏଇ କ'ଣ ପାତାଳ ଫୁଟା ଲିଙ୍ଗ? ପାତାଳ ଫୁଟା ଲିଙ୍ଗ? ମହାଦେବଙ୍କ ନାଁ କ'ଣ ଏଠି କେଉଁ ନାଁରେ ପୂଜା ପାଉଛନ୍ତି? ପାତାଳେଶ୍ୱର। ଆଚ୍ଛା, ପାତାଳରୁ ଫୁଟିଛନ୍ତି ପାତାଳେଶ୍ୱର। ଲକ୍ ତ ରହିଛି, ଭିତରକୁ ଯାଇଥାନ୍ତେ, ଯଦି ଖୋଲା ଥାନ୍ତା ଭିତରକୁ ଯାଇକି ଆଉ ଟିକେ ପାଖରୁ ଦର୍ଶନ କରିଥାନ୍ତେ। 3-4 ଦିନ ହେଲା ଲକ୍ କରିଦେଇଛି। ଆଚ୍ଛା ଆଚ୍ଛା, ହଁ, ଛୋଟ ପିଲା ପଶି ଯାଉଥିବେ ଆଉ, ଗହଳି କରୁଥିବେ ତା ଭିତରେ। କିନ୍ତୁ ମନ୍ଦିରଟା ଯେମିତି ମନ୍ଦିର ପୁରା ଖୋଲାରେ ଅଛନ୍ତି ଏଠି ମହାଦେବ, କିନ୍ତୁ ମନ୍ଦିର ଯେମିତି ଆମର ପହଡ଼ ଥାଏ, ଏଠି ପହଡ଼ ନାହିଁ, ଜଷ୍ଟ ଖାଲି ଗ୍ରିଲ୍ ଲାଗିଛି। ଯେତେବେଳେ ଆସିବେ ଦର୍ଶନ କରିପାରିବେ। ଇଏ ସବୁ ସାନ୍ତାଳୀ ଭାଷାରେ ଲେଖା ଯାଇଛି, ସାନ୍ତାଳୀର ଅକ୍ଷର ସବୁ। ଆଉ ଏଇ ଘରଟି ହେଉଛି ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଘର, ଯିଏକି ସାନ୍ତାଳୀ ଭାଷାର ସ୍ରଷ୍ଟା। ୟାଙ୍କରି ଉଦ୍ୟମରେ ସାନ୍ତାଳୀ ଭାଷାର ପ୍ରଚାର ଆଉ ପ୍ରସାର ଘଟିଛି। ମୟୂରଭଞ୍ଜ ଜିଲ୍ଲାରେ ଇଏ ହେଉଛି ଓଡ଼ିଶାର ସବୁଠାରୁ ସୁନ୍ଦର ଗାଁ। ଏଠି ଥରେ ଆସିଲା ମାନେ ଆପଣଙ୍କୁ ଯିବାକୁ ଇଚ୍ଛା ହେବନି। ଭୁବନେଶ୍ୱରରୁ ପ୍ରାୟ 265 କିଲୋମିଟର ଦୂର। ଏଠିକି ଯଦି ଆପଣମାନେ ବୁଲିବାକୁ ଆସୁଛନ୍ତି, ଫୁଲ୍ ସପୋର୍ଟ ମିଳୁଛି ସେଠି ଗ୍ରାମବାସୀମାନଙ୍କ ପକ୍ଷରୁ, ଯେ ଆପଣଙ୍କୁ ଗାଁର ସବୁ ଜାଗା ସେ ବୁଲେଇକି ଦେଖାଇ ଦେବେ। କେଉଁଠି ମନ୍ଦିର ଅଛି, କେଉଁଠି ତାଙ୍କର କ୍ଲବ୍ ଘର ରହିଛି, ଆଉ କେମିତି କ'ଣ ରହିଛି ଗାଁର ପରିବେଶ, ସବୁକିଛି ସେମାନେ ବୁଲେଇକି ଦେଖାଇ ଦେଇପାରିବେ। ଆଉ ବହୁତ ଖୁସି ଲାଗିଲା, ଯାହା ହଉ ଏଇ ଗାଁଟି ଆମ ଓଡ଼ିଶାର ଗର୍ବ ଆଉ ଗୌରବ। ଏଠୁ ସେ ଭାଇ ବି କହୁଥିଲେ କି ଜାପାନରୁ ପର୍ଯ୍ୟଟକ ବି ଆସିକି ବୁଲିକି ଯାଉଛନ୍ତି।